ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 3, ଜ୍ୟାମିତିରେ ମୌଳିକ ଧାରଣାର ଅଭ୍ୟାସ କାର୍ଯ୍ୟ 3.2କୁ ଆଲୋଚନା କରିବା। ତେଣୁକରି ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, କନସେପ୍ଟ କ୍ଲାସ୍ ଆଗେ ଦେଖି କନସେପ୍ଟ କ୍ଲିୟର ହୁଅ। ତାପରେ ଆସି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିଲେ ଯାଇ ଭଲ ଭାବରେ ବୁଝିପାରିବ। ମୁଁ ଖାଲି ଆଲୋଚନା କରିଦେବି। ଏ ବହୁତ ସହଜ ଅଭ୍ୟାସ କାର୍ଯ୍ୟଟି ଅଛି। ଖାଲି ଆଲୋଚନା କରିବି, ତୁମେ କରିବ। ଆଉ ଯେଉଁ ଜାଗାରେ ତୁମର ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରି ଜଣାଇବ, ହେଲା? ତ ଦେଖ, 1 ନମ୍ବର କହୁଛି, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ବହୁତ ସହଜ। ତିନିଟା ବିନ୍ଦୁ ଦେଇଦେବ, ତାର ନାଁ ଏ, ବି, ସି କିମ୍ବା ତୁମେ ଯାହା ପାରିବ, ଅ, ଆ, ହର୍ଷେଇ, ଦୀର୍ଘଇ, ତୁମେ ଯାହା ପାଇବ, ଓଡ଼ିଆରେ ହଉ କିମ୍ବା ଇଂରାଜୀ ଲେଟର୍ ହଉ, ତୁମେ ନାଁ ଦେଇଦେବ, ହେଲା? ଆକୁ ପାରିବ। ତାପରେ 2 ନମ୍ବର କହୁଛି, ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ତାହେଲେ ମୁଁ ତୁମକୁ କହିଥିଲି, ସରଳ ରେଖାକୁ ଦୁଇ ପ୍ରକାର ନାମ ଦେଇପାରିବ। ତୁମେ ଦୁଇଟା ବିନ୍ଦୁରେ ନାମକରଣ କରିପାରିବ କିମ୍ବା କ୍ୟାପିଟାଲ ଲେଟର, ଇଂରାଜୀର capital letter L, M, N, O, ଯେମିତି ତୁମେ କ'ଣ କରିପାରିବ, ନାମକରଣ କରିପାରିବ। ଦୁଇଟା ସରଳ ରେଖାକୁ ଅଙ୍କନ କରିବ, ହେଲା? ତାପରେ 3 ନମ୍ବର କହୁଛି, ତୁମ ପାଖ ଆଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ଏଇଟା ବହୁତ ସହଜ। ଆଖପାଖ ଦେଖିବ, ସିଧା କି ଅଛି? ସ୍କେଲ୍ ହେଉଛି ସିଧା। ତାପରେ ଦେଖିବ, ଟେବୁଲର ଗୋଡ଼ ସିଧା, ଚେୟାର ଗୋଡ଼ ସିଧା, ଇଏ ସବୁ ସିଧା ସରଳରେଖା। ସେଭଳି ତିନୋଟି ବକ୍ରରେଖା ଦେଖିବ, ଚଢ଼େଇ ଥଣ୍ଟ। ସବୁ ଚଢ଼େଇ ଥଣ୍ଟ କ'ଣ ସିଧା ଥାଏ? ବଙ୍କା ବି, କିଛି ଚଢ଼େଇର ଥଣ୍ଟ ବଙ୍କା ଥାଏ, ତାକୁ ତୁମେ ଦେଖେଇବ। ତାପରେ ଆଉ ବଙ୍କା କ'ଣ? ଚୁଡ଼ି, ମା ପିନ୍ଧନ୍ତି ଚୁଡ଼ି, ସେଟା ବଙ୍କା ବକ୍ରରେଖା। ତାପରେ କହୁଛି, ତିନୋଟି ସମତଳର ଉଦାହରଣ ଦିଅ। ସମତଳ କେଉଁଟା? ଆମ ଘର ତଳଟା, ମାନେ ପକ୍କା ଘରର ତଳଟା ହେଉଛି ସମତଳ। କିନ୍ତୁ ମାଟି ଘର ହେଇଗଲେ ସେଇଟା ସମତଳ ହେବନି। ସେଭଳି ଆଉ ଦୁଇଟା ଉଦାହରଣ ତୁମେ ଭାବିକିରି ଲେଖିବ। ନହେଲେ ଘରେ ବଡ଼ ଲୋକଙ୍କୁ ପଚାରିଲେ ସେମାନେ ମଧ୍ୟ କହିଦେବେ। ଦେଖ, ତାପରେ 4 ନମ୍ବର କହୁଛି, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସରଳରେଖା, କେଉଁ ଗୁଡ଼ିକ ବକ୍ରରେଖା ଚିହ୍ନାଅ। ବହୁତ ସହଜ। ଏଉଠୁ ବି ସରଳରେଖା, ବକ୍ରରେଖା ବି ତୁମ ଉପରେ ଉଦାହରଣ ଦେଇ ଲେଖିପାରିବ, ହେଲା? ଏ ଯେଉଁ କ ନମ୍ବର ଚିତ୍ରଟି, ଏଇଟା କେଉଁ ରେଖା? ବଙ୍କାରେ ଯାଇଛି, ତେଣୁକରି ଏଇଟା ବକ୍ରରେଖା ହେଇଯିବ। ତାପରେ ଖ ନମ୍ବର ଦେଖ, ବଙ୍କା ହେଇଛି କିନ୍ତୁ ସିଧା ଅଛି, ଏଇଟା ସରଳରେଖା ହେଇପାରିବ, ହେଲା? ତାପରେ ଗ ନମ୍ବର ବି ସରଳରେଖା ହେଇପାରିବ। ତାପରେ ଘ ନମ୍ବର, ଏଇଟା କ'ଣ ହେବ? ବକ୍ରରେଖା ଗୋଟେ। ଏଇଟା ବକ୍ରରେଖା ହେବନି, ଏଇଟା ତ ପୂର୍ଣ୍ଣ ଆବଦ୍ଧ ଚିତ୍ର। ଏଇଟା ରେଖା କେମିତି ହେବ? ଏଇଟା ରେଖା ହେବନି, ହେଲା? ତାପରେ ଉଁ ନମ୍ବର ହେଉଛି, ଏଇଟା ମଧ୍ୟ ଗୋଟିଏ ସରଳରେଖା ହେଇପାରିବ। ସେ ଯେଉଁ ପ, ଫ ନାଁ ଦିଆହେଇଛି, ସେଟା ସରଳରେଖାର ନାଁ ନୁହେଁ, ସେଟା ଦୁଇଟା ପାଖ। ଦେଖ, ଯେମିତିକି ତଳେ ଲେଖା ହେଇଛି, ଲକ୍ଷ୍ୟ କର, ଚିତ୍ର ଉଁରେ ଥିବା ରେଖାଟି ବହିର ପୃଷ୍ଠାକୁ ଦୁଇଟି ଭାଗରେ ପରିଣତ କରିଛି। ଭାଗ ଦୁଇଟିକୁ ପ ଓ ଫ ଦ୍ୱାରା ଚିହ୍ନିତ କରାଯାଇଛି, ହେଲା? ପ୍ରତ୍ୟେକ ଭାଗକୁ ରେଖାର ଗୋଟିଏ ପାର୍ଶ୍ୱ ବୋଲି କୁହାଯାଏ। ଏପଟେ ପ ଗୋଟେ ପାଖ, ଖ ଗୋଟେ, ଯେଉଁ ଫ ଗୋଟେ ପାଖ, ଦୁଇ ପଟକୁ ସବୁ କ'ଣ ହେଇଛି ନା ଟିକେ ହାଇଲାଇଟ୍ ହେଇଛି, ନାଲିଆ ନାଲିଆ ଦେଖାଯାଉନି ତ? ସେ ହେଉଛି କ'ଣ? ସେ ରେଖାର ଦୁଇଟା ପାଖ, ହେଲା? ତ ଏଇଟା ଥିଲା 4 ନମ୍ବର। ତାପରେ ଦେଖ, 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର। ବିନ୍ଦୁ ଗୋଟେ ଚିହ୍ନିତ କରିବ, ତା ମଧ୍ୟ ଦେଇ ସାତୋଟି ସରଳରେଖା ଅଙ୍କନ କର। ତା ମଧ୍ୟ ଦେଇ କେତେଟା? ସାତଟା ସରଳରେଖା ଅଙ୍କନ କରିବ। ତାପରେ ଆମକୁ କହୁଛି, ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତୁମେ ଯେତେ ପାରିବ ସେତେ ସରଳରେଖା ଅଙ୍କନ କରିପାରିବ। ଗୋଟିଏ ବିନ୍ଦୁ ଦେଇକରି ଅସଂଖ୍ୟ ସରଳରେଖା ଗତି କରିପାରିବ। କିନ୍ତୁ ଯଦି ତୁମକୁ ଦୁଇଟି ବିନ୍ଦୁ ଦିଆଗଲା, ତାହେଲେ ସେଠି ମାତ୍ର ଗୋଟିଏ ସରଳରେଖା ଅଙ୍କନ ହେଇପାରିବ। ଏଇଟା ତ ମନେ ରଖିବ, ହେଲା? ତାପରେ ଦେଖ, 6 ନମ୍ବର। 6 ନମ୍ବର କହୁଛି, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ଏଇନା ତୁମକୁ କହିଦେଲି, ସେଇ ପ୍ରଶ୍ନଟି ପଚାରିଛି। ଏ, ବି ଯଦି ଦୁଇଟି ବିନ୍ଦୁ ହେଲା, କେବଳ ଗୋଟିଏ ସରଳରେଖା ଅଙ୍କନ ହେଇପାରିବ। କିନ୍ତୁ ଯଦି ଗୋଟିଏ ବିନ୍ଦୁ ହେଉଛି, ସେଠି ଅସଂଖ୍ୟ ସରଳରେଖା ଗତି କରିପାରିବ। ବୁଝିପାରିଲା? ବୁଝିପାରିଲନି? ଏ ପ୍ରଶ୍ନ କ୍ଲିୟର ହେଇଗଲା, 5 ନମ୍ବର, 6 ନମ୍ବର। ତାପରେ ଦେଖ, 7 ନମ୍ବର କ'ଣ କହୁଛି? 7 ନମ୍ବର କ କହୁଛି, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ହେଲା? ସାଧାରଣ ବିନ୍ଦୁ ଥିବ ମାନେ ଦୁଇଟାକୁ ଏମିତି କ୍ରସ୍ ହେଇଥିବ। ଇଏ ଗୋଟେ ଆଙ୍ଗୁଳି ମନେକର ସରଳରେଖା ହେଲା, ଇଏ ଗୋଟେ ଆଙ୍ଗୁଳି ହେଲା, ତାହେଲେ ଦୁଇଟା କ'ଣ ହେଲା? ଗତି କଲା। ଏଇ ଯେଉଁ ଜାଗାରେ ଛେଦ କରିଛି, ସେଇଟା ହେଉଛି ତାଙ୍କର ସାଧାରଣ ବିନ୍ଦୁ, ହେଲା? ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେହି ଦୁଇ ସରଳରେଖାକୁ ନାମକରଣ କର। ତାକୁ ନାମକରଣ କରିବ। ମନେକର ଏଲ୍ ଏ ସରଳରେଖା ନେଲ, ଏମ୍ ଏ ସରଳରେଖା ନେଲ, ସିଏ ଯେଉଁ ଜାଗାରେ ଛେଦ କଲେ ତାକୁ ମନେକର ସି ଦେଇଦେଲ କିମ୍ବା ଡି ଦେଇଦେଲ। ଏମିତି କ'ଣ କରିବ? ନାମକରଣ କରି ସାଧାରଣ ବିନ୍ଦୁର ନାମ ପି ଦିଅ। ସେ ତ ମୁଁ କହିଦେଇଛି, ପି ଦେଇଦେବ, ବହୁତ ସହଜ, ହେଲା? ତାପରେ ଖ ନମ୍ବର କହୁଛି, ତୁମ ଖାତାରେ ତୁମ ଖାତା ଉପରେ ଯେକୌଣସି ସାତଟି ବିନ୍ଦୁ ନିଅ। ସାତଟି, ଯେକୌଣସି ତୁମେ ସାତଟା ବିନ୍ଦୁ ନେବ। ସେ ତୁମକୁ କହିନି ଯେ ସିଧା ସିଧା ନେବ କିମ୍ବା ବଙ୍କା ଏପଟ ସେପଟ କରି ନେବ। ଯଦି ସିଧା ମାନେ ଗୋଟିଏ ଲାଇନ୍ ରହିଲା, ତାହେଲେ କ'ଣ ହେଇଯିବ? ଏକରେଖୀ ବିନ୍ଦୁ ହେଇଯିବ। ଯଦି ଏପଟ ସେପଟ ହେଇଥିବ, ତାହେଲେ ଅଣରେଖୀ ହେଇଯିବ। ହେଲା, ଅଣରେଖୀ ବିନ୍ଦୁ ହେଇଯିବ। ଏଇଟା କହିଥିଲି, ଏକରେଖୀ ହେବ ନାହିଁ। ତାହେଲେ ସେ କହୁଛି, ତୁମ ଖାତା ଉପରେ ଯେକୌଣସି ସାତଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? କହିଥିଲି ତୁମକୁ, ଯଦି ସିଧା ରହିବ ଏକରେଖୀ, ସିଧା ନ ରହିଲେ ଏକରେଖୀ ବିନ୍ଦୁ ହେବେ ନାହିଁ। ହେଲା, ତାପରେ ଦେଖ 8 ନମ୍ବର ପ୍ରଶ୍ନ କ'ଣ କହୁଛି। 8 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ହେଲା, ଆଉ ଥରେ ଦେଖ, କହୁଛି ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି କମ ହେଲେ ଗୋଟିଏ, ଅତି ବେଶୀ ହେଲେ କେତେଟା? ତିନିଟା ହେଇପାରିବ। ତ ମୁଁ ଚିତ୍ର କରି ବୁଝେଇଥିଲି, ପୂର୍ବ କ୍ଲାସ୍ ଦେଖିଦିଅ, କନସେପ୍ଟ କ୍ଲାସ୍ରେ ଭଲ ଭାବରେ ବୁଝିପାରିବ। ହେଲା, ତାପରେ ଦେଖ 9 ନମ୍ବର ତଳେ ପ୍ରଶ୍ନ କହିଛି, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ ତିନିଟା, ଅତି କମରେ ଗୋଟିଏ। ହେଲା, ତାପରେ ଦେଖ 9 ନମ୍ବର। 9 ନମ୍ବର କହୁଛି, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ସମାନ୍ତର ମାନେ କ'ଣ? ତାଙ୍କ ଭିତରେ ଅନ୍ତରଟା ସମାନ ହେଉଥିବ। ଦେଖ, ଦୁଇଟା ଆଙ୍ଗୁଳି ଦେଖ, ଆ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ମନେକର ଏଇ ଦୁଇଟା ଆଙ୍ଗୁଳି ଏଠି ଆସି କ'ଣ ଲାଗିଯିବ। କିନ୍ତୁ ଯଦି ଆମେ କ'ଣ କରିବା, ଏମିତି ମୁଁ ରଖୁଛି, ଇଏ ଗୋଟା ପଟ ରହିଲା, ଇଏ ଗୋଟେ ରହିଲା, ତାହେଲେ ଇଏ ଦୁଇଟା କେବେ ହେଲେ ବି ଛେଦ କରିବେ କି? ଏଇଟା ହେଇଯିବ ସମାନ୍ତର, ମାନେ ସେମାନଙ୍କର ଅନ୍ତର ସମାନ ଥିବ। ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ଏଇଟା କରିଦେବ, ବହୁତ ସହଜ ଅଛି। ହେଲା, ତାପରେ ଦେଖ 10 ନମ୍ବର, ଲାଷ୍ଟ 10 ନମ୍ବର କହୁଛି, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ଠିକ୍ ବାକ୍ୟ ଯେଉଁଟା ଲାଗିବ, ତାକୁ ତୁମେ ଚିହ୍ନେଇବ। ହେଲା, ଦେଖ କ ନମ୍ବର ପ୍ରଶ୍ନ କହୁଛି, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ଏଇଟା ଠିକ୍ କି? ବକ୍ର ରେଖା ମଧ୍ୟ ବୁଝିଥାଉ, ଯେଉଁଟା ବଙ୍କା ରେଖା। ତାହେଲେ ଏଇଟା ଭୁଲ, ଠିକ୍ ହେବ ନାହିଁ, ଏଇଟା ଭୁଲ। ହେଲା, ତାପରେ ଦେଖ ଖ ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ବିନ୍ଦୁ ଦେଇ, କ'ଣ କହୁଛି? ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଠିକ୍। ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଗତି କରିପାରିବ, କିନ୍ତୁ ଦୁଇଟା ବିନ୍ଦୁ ହେଇଗଲେ ସେଠି ମାତ୍ର ଗୋଟିଏ ସରଳରେଖା ଅଙ୍କନ ହେଇପାରିବ। ହେଲା, ତାପରେ ଦେଖ ଗ ନମ୍ବର। ଗ ନମ୍ବର କହୁଛି, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ହେଇ, ମୁଁ ଯେଉଁଟା କହୁଥିଲି, ଏଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଭୁଲ। ଦୁଇଟା ବିନ୍ଦୁ ହେଇଗଲେ ସେଠି ଆମର ଗୋଟିଏ ମାତ୍ର ସରଳରେଖା ଅଙ୍କନ ହେଇପାରିବ। ହେଲା, ତାପରେ ଦେଖ ଘ ନମ୍ବର। ଘ ନମ୍ବର କହୁଛି, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଗୋଟିଏ ବିନ୍ଦୁ ହେଲେ ଅସଂଖ୍ୟ ସରଳରେଖା ହେଇପାରିବ। ହେଲା, ତାପରେ ଦେଖ ଙ ନମ୍ବର କହୁଛି, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁ, ଦୁଇ ଜାଗାରେ ଦେଲ, ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଏଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍। ଦୁଇଟି ବିନ୍ଦୁ ହେଲେ କ'ଣ ହେବ ନା ଗୋଟିଏ ମାତ୍ର ସରଳରେଖା ଅଙ୍କନ ହେଇପାରିବ। ହେଲା, ତାପରେ ଚ ନମ୍ବର କହୁଛି, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର, ସମାନ୍ତର ହେଇନଥିବେ, ତାହେଲେ ପରସ୍ପରକୁ ଛେଦ କରିବେ ସରଳରେଖା, ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଏଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍। ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ହେଲା, ତ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍। ଦୁଇଟା ସମାନ୍ତର ସରଳରେଖାର ଛେଦ ବିନ୍ଦୁ ନଥାଏ। ହେଲା, ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 3.2କି ଭଲ ଭାବରେ ଆଲୋଚନା କଲେ। ତ ଏଇ ଅଭ୍ୟାସ କାର୍ଯ୍ୟ ଯଦି ତୁମର କିଛି କୌଣସି ପ୍ରଶ୍ନ, କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ଜଣା, ମୁଁ ନିଶ୍ଚିତ ରିପ୍ଲାଏ କରିବି। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।